ଅତିଥି ପରମ ପୂଜ୍ୟ ସ୍ୱାମୀ ପାଣରୂପାନନ୍ଦଜୀ, ପରମ ପୂଜ୍ୟ ଆଚାର୍ଯ୍ୟ ବିନୟ କୁମାର ବୈଦିକଜୀ ଏବଂ ଆମର ମଞ୍ଚାସୀନ ଯୋଗ ସମିତିର କୋଷାଧ୍ୟକ୍ଷ ମହୋଦୟ, ଉପସ୍ଥିତ ଥିବା ଅନ୍ୟାନ୍ୟ ପ୍ରଶିକ୍ଷକ ମହୋଦୟ, ପ୍ରଶିକ୍ଷଣ ନେଉଥିବା ପୂଜ୍ୟ ପ୍ରଶିକ୍ଷକ ବୃନ୍ଦ, ପ୍ରଶିକ୍ଷିକା ବୃନ୍ଦ, ଛୋଟ ବଡ଼ ଛୋଟ ଭାଇ ଭଉଣୀ ପ୍ରଶିକ୍ଷକ ପ୍ରଶିକ୍ଷିକା ବୃନ୍ଦ, ସମସ୍ତଙ୍କୁ ସ୍ୱାଗତ କରିବି ଆଜିକା ଏଇ ଯୋଗ ପ୍ରଶିକ୍ଷଣ ଉଦ୍ଘାଟନ ଦିବସ ଉପଲକ୍ଷେ। ଧନ୍ୟବାଦ ଦେବି ଯୋଗ ପ୍ରଶିକ୍ଷଣ ଶିବିରର ଅର୍ଗାନାଇଜରଙ୍କୁ, ମୋତେ ଆଜି ଏଠି ଆପଣମାନଙ୍କ ସମ୍ମୁଖରେ ଅତିଥି କରି ଠିଆ କରିଥିବାରୁ। ଯାଉ, ଯୋଗ ସମ୍ବନ୍ଧୀୟ ଏଠି ବିଶେଷ କହିବା ତ କିଛି ଆବଶ୍ୟକ ନାହିଁ, ଯେହେତୁ ଏହା ଏକ ଆୟୋଜନ ପ୍ରଶିକ୍ଷକମାନଙ୍କର ପ୍ରଶିକ୍ଷଣ ଶିବିର। ମୁଁ ଡିଫେନ୍ସ ଡିପାର୍ଟମେଣ୍ଟର ପୋଲିସ ବିଭାଗକୁ ବିଲଙ୍ଗ କରୁଛି। ତେଣୁ ପୋଲିସ ବିଭାଗରେ ଆମର ଗୋଟିଏ ରହିଛି ଟିଓଟି। ଟିଓଟି ଅର୍ଥାତ୍ ସେଠାରେ ମଧ୍ୟ ବହୁତ ଆମର ଟିଚର ଥାନ୍ତି, ଶିକ୍ଷକ ଥାନ୍ତି, ସେମାନଙ୍କୁ ଟ୍ରେନର କୁହାଯାଏ। ଟିଓଟି ଅର୍ଥ ଟ୍ରେନିଂ ଅଫ୍ the ଟ୍ରେନର। ଏମିତି ବହୁତ ପ୍ରଶିକ୍ଷଣ ଟ୍ରେନିଂ ଆସିଥାଏ, ତାହାକୁ ଆମର ପୋଲିସରେ ଟିଓଟି କୁହାଯାଏ, ଯାହାକି ଏଇ ପ୍ରଶିକ୍ଷଣ ଶିବିରକୁ ମଧ୍ୟ ଟିଓଟି କହିଲେ କିଛି ଭୁଲ ହେବ ନାହିଁ ବୋଲି ମୁଁ ଭାବୁଛି। ଯୋଗ ଏକ ପୁରାତନ ଜିନିଷ, ଆଧୁନିକ ଯୁଗର ଇଏ କୌଣସି ନୂଆ ଜିନିଷ ନୁହଁ। ଅତି ପୁରାତନ ଯୁଗରୁ ମୁନି ଋଷିମାନେ ଯୋଗକୁ ଆରମ୍ଭ କରିଥିଲେ, ଯାହାର ଅର୍ଥ ହେଉଛି ଟୁ ଜଏନ୍, ୟୁନାଇଟ୍। ଯୋଗର ଅର୍ଥ ସମସ୍ତଙ୍କୁ ଏକତ୍ରିତ କରିବା, ଜାତି, ଧର୍ମ, ବର୍ଣ୍ଣ, ଧନୀ, ଗରିବ ସମସ୍ତଙ୍କୁ ୟୁନାଇଟ୍ କରିବା, ଏକତ୍ରିତ କରିବା ଏହାର ମହାନ ଉଦ୍ଦେଶ୍ୟ। ଯୋଗ ଆବଶ୍ୟକତା କାହିଁକି, ତାହା କହିବା ହୁଏତ ମୁଁ ଏଠି ଉଚିତ ମନେ କରୁନି, ଯେହେତୁ ଏଠିକି ପ୍ରଶିକ୍ଷକମାନଙ୍କର ପ୍ରଶିକ୍ଷଣ ଶିବିର, ତାହା ପୁଙ୍ଖାନୁପୁଙ୍ଖେ ଆଲୋଚନା କରିବା କିଛି ଆବଶ୍ୟକ ନାହିଁ। ଯଦିଓ ନାହିଁ, ତଥାପି ମୁଁ କହିବି, ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ସ୍ପିରିଚୁଆଲ କ୍ଷେତ୍ରରେ ମଧ୍ୟ ଯୋଗର ଆବଶ୍ୟକତା ରହିଛି, ଯାହା ଆଜି ଏଇ ଯୋଗକୁ ସମସ୍ତ ସଂସ୍ଥାରେ ଅତି ଆଦର ସହକାରେ ଗ୍ରହଣ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ହେଉ, ସ୍କୁଲରେ ହେଉ, କଲେଜରେ ହେଉ, କୌଣସି କ୍ଲବରେ ହେଉ, ଫିଲ୍ମ ଷ୍ଟାର ମାନଙ୍କ କ୍ଷେତ୍ରରେ ହେଉ, କ୍ରୀଡ଼ାବିତ ମାନଙ୍କ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ଯୋଗ ଅତ୍ୟନ୍ତ ଆଦରଣୀୟ ରୂପେ ପରିଣତ ହୋଇଛି। ବନ୍ଧୁଗଣ, ଏତିକି କହିବି, ଯେଉଁମାନେ ଯୋଗ କରିଛନ୍ତି, ଯେଉଁମାନେ ଯୋଗ କରୁଛନ୍ତି, ତାଙ୍କ ପାଇଁ ମେଡିସିନର ଆବଶ୍ୟକତା ପଡ଼ିନଥାଏ। ଆଜିକାଲି ଯେଉଁମାନେ ଯୋଗଠୁ ଦୂରରେ ରହିଛନ୍ତି, ବୃଦ୍ଧାବସ୍ଥାରେ ହେଉ ବା ମଧ୍ୟାବସ୍ଥାରେ ମଧ୍ୟ ସେମାନେ ଥେରାପିର ସାହାରା ଲୋଡ଼ିଥାନ୍ତି। କିନ୍ତୁ ସମସ୍ତ ଥେରାପି, ସେ ସ୍ପିଚ୍ ଥେରାପି ହେଉ ବା ଫିଜିକାଲ ଥେରାପି ହେଉ ବା କୌଣସି ବି ଥେରାପି ହେଉ, ଥେରାପିର ମୂଳ ମନ୍ତ୍ର ହେଲା ଯୋଗ। ସବୁ ଥେରାପି ଯୋଗରୁ ହିଁ ଆରମ୍ଭ ହେଇଛି। ଆପଣମାନେ ଶିକ୍ଷା ଦେଉଛନ୍ତି ବିନା ମେକାନିକାଲ ଡିଭାଇସରେ, କିନ୍ତୁ ଯେଉଁ ଡିଭାଇସ୍, ଇଲେକ୍ଟ୍ରିକାଲ ଡିଭାଇସ୍ ହେଉ ବା ନନ୍ ଇଲେକ୍ଟ୍ରିକାଲ ଡିଭାଇସରେ ଯେଉଁ ଥେରାପି ଦେଉଛନ୍ତି, ତାକୁ କହୁଛନ୍ତି ଫିଜିକାଲ ଥେରାପି। କିନ୍ତୁ ଯୋଗ ଏକ ଏପରି ଏକ ଜିନିଷ, ଯୋଉଥିପାଇଁ ଖର୍ଚ୍ଚର ଆବଶ୍ୟକତା ପଡ଼ିନଥାଏ। ବିନା ଖର୍ଚ୍ଚରେ ଏଠି ସ୍ୱାସ୍ଥ୍ୟର ସୁରକ୍ଷା ମିଳିଥାଏ। ଆଜିକାଲି ଯୁଗରେ ଚାକିରିଆ ମାନେ ହଉ ବା ବିଜନେସମ୍ୟାନ ହଉ ବା ଅନ୍ୟାନ୍ୟ ସାଧାରଣ ଜନତା ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି ନିଜର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ। ସ୍ୱାସ୍ଥ୍ୟ ଖରାପ ହେଲେ ସେମାନେ ପଇସା ରିକଭରି କରିବା ପାଇଁ ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି। କିନ୍ତୁ ପ୍ରଶିକ୍ଷକ ବୃନ୍ଦ, ଆପଣମାନଙ୍କୁ ମୁଁ କହିବି, ଆପଣମାନେ ବି ଜଣେ ଜଣେ ହେଲ୍ଥ ଇନ୍ସୁରାନ୍ସର ଏଜେଣ୍ଟ। ଆପଣମାନେ ବିନା ପଇସାରେ ହେଲ୍ଥ ଇନ୍ସୁରାନ୍ସ କରାଉଛନ୍ତି। ଜଣେ ମାନବର, ଜଣେ ବ୍ୟକ୍ତିର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ବିନା ଖର୍ଚ୍ଚରେ, ବିନା ବଜେଟରେ ହେଲ୍ଥ ସୁରକ୍ଷା ଆପଣମାନେ ଯୋଗାଉଛନ୍ତି। ତେଣୁ ଆପଣମାନଙ୍କ ପରି ମହାମାନବ ଗରିବ ଲୋକମାନଙ୍କର ପାଇଁ ଏକ ଉପଯୁକ୍ତ ସହାୟ ଏବଂ ଏଥିରେ ଆପଣମାନଙ୍କର ଭୂମିକା ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କହିଲେ କିଛି ଭୁଲ ହେବ ନାହିଁ। ଯୋଗ ଆଜି ଭାରତ ବର୍ଷରେ ନୁହଁ, ସାରା ଜଗତରେ, ଆନ୍ତର୍ଜାତୀୟ ସ୍ତରରେ, ସାରା ବିଶ୍ୱରେ ପ୍ରସିଦ୍ଧ ଏଇ ଯୋଗ।